ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେମାନେ କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଦୁଇ ସାଙ୍ଗ। ତ ତୁମେମାନେ ମନ ଦେଇକରି ଗପଟିକୁ ଶୁଣ। ଶେଷରେ ମୁଁ ତୁମକୁ ଏଇ ଗପରୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର ଦେବ। ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଛ ରହୁଥିଲେ। ଠେକୁଆ ବହୁତ ଜୋରରେ ଦୌଡ଼ିପାରେ ବୋଲି ତା'ର ଗର୍ବ ଥିଲା, କିନ୍ତୁ କଇଁଛ ବହୁତ ଧୀର ଗତିରେ ଚାଲୁଥିଲା। ବେଳେବେଳେ ଠେକୁଆ କଇଁଛର ଧୀର ଗତିରେ ଚାଲିବାକୁ ନେଇ ମଜା କରୁଥିଲା। ଦିନେ ଠେକୁଆ କଇଁଛ ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ରଖିଲା। ଠେକୁଆର ଦୃଢ଼ ବିଶ୍ୱାସ ଥିଲା ଯେ ସେ ବହୁତ ସହଜରେ ପ୍ରତିଯୋଗିତା ଜିତିଯିବ। ଠେକୁଆ ଓ କଇଁଛ ପ୍ରତିଯୋଗିତାର ଆରମ୍ଭ ଓ ଶେଷ ଶୀର୍ଷ ସ୍ଥାନ ସ୍ଥିର କଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ବହୁତ ଶୀଘ୍ର ସେ ଶୀର୍ଷ ସ୍ଥାନ ନିକଟକୁ ପହଞ୍ଚିଗଲା। ସେ ଦୌଡ଼ିବା ବନ୍ଦ କରି ପଛକୁ ଚାହିଁଲା। ସେ କଇଁଛର ଚିହ୍ନ ମଧ୍ୟ ଦେଖିବାକୁ ପାଇଲା ନାହିଁ। ଠେକୁଆ ଭାବିଲା, ବିଚରା କଇଁଛ, ସେ ଧୀରେ ଧୀରେ ଆସୁଥିବ। ସେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ବହୁତ ସମୟ କରିନେବ। ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇପାରିବି। ହାଲିଆ ହୋଇ ଠେକୁଆ ଏକ ଗଛ ତଳେ ଶୋଇଗଲା। କିଛି ସମୟ ପରେ କଇଁଛ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଲା। ସେ ଶୋଇଥିବା ଠେକୁଆକୁ ଦେଖିଲା ଓ ନିଜକୁ ନିଜେ କହିଲା, ମୁଁ ଜିତିପାରିବି ଯଦି ଠେକୁଆକୁ ନିଦରୁ ଉଠେଇବିନି। କିନ୍ତୁ ଏହା ଅନ୍ୟାୟ। ଯେତେ ହେଲେ ମଧ୍ୟ ସେ ମୋ ଠାରୁ ଦ୍ରୁତ ଗତିରେ ଦୌଡ଼ିପାରେ। କଇଁଛ ଠେକୁଆ ନିକଟକୁ ଗଲା ଓ ଠେକୁଆକୁ ନିଦରୁ ଉଠାଇଦେଲା। ଠେକୁଆ ଉଠି ପଡ଼ିଲା ଏବଂ କଇଁଛକୁ ପଚାରିଲା, ତୁ ମୋତେ କାହିଁକି ଉଠାଇଲୁ? କଇଁଛ କହିଲା, ମୋତେ ଏ ଖେଳ ଭଲ ଲାଗୁନାହିଁ। ତୁମେ ଶୋଇଥିବା ସମୟରେ ମୁଁ ଏକୁଟିଆ ପ୍ରତିଯୋଗିତା ଜିତିବା ପାଇଁ ଚାହୁଁନାହିଁ। ଠେକୁଆ ସେତେବେଳେ ଅନୁତାପ କଲା ଓ ଜାଣିପାରିଲା ଯେ କଇଁଛ ହେଉଛି ତା'ର ପ୍ରକୃତ ବନ୍ଧୁ। ସେ ଦୁଇଜଣ ଦୌଡ଼ ପ୍ରତିଯୋଗିତା କରିବେ ନାହିଁ ବୋଲି ସ୍ଥିର କଲେ। ସେହିଦିନଠାରୁ ଠେକୁଆ ଓ କଇଁଛ ଭଲ ସାଙ୍ଗ ହୋଇ ରହିଲେ।